ମନ୍ଦିର ଚାଲା ଗୋଟେ ବୁଲିବା ଯାଏ ସୁରଟ କଲର ଅଛି ଗଣେଶ ମନ୍ଦିର କଣ ଏ ମାମୁଙ୍କ ପୁଅର ମାମୁଙ୍କ ଦି ଜଣଙ୍କର ଆଜି ଏକା ଦିନ ଆଜି ଯିବ ତାହେଲେ ସେଠିକି ଆସରେ ପ୍ରଣାମ ମେଡ଼ ରଖ ମୋବାଇଲ ରଖ ଛୁଟି ବିଶା କଦଳୀ ହେଇଛି ନା ହେଇଛି ନା କଦଳୀ ଫଳ ମୂଳ କି ଖାଇଲୁ
ନୁନ ନଡ଼ିଆ କାଲୁନି ଖାଇଥାନ୍ତେ ନୁନ ନଡ଼ିଆ କାଲୁନି ଖାଇଥାନ୍ତେ କଦଳୀ ପାଚିକି ନା ଦେଖିଲୁନି ନାଇଁ।